ଉପରେ ଥିବା 50 ରୁ ଅଧିକ କାର ବୁଡ଼ି ଯାଇଛି। ସେପରି କପମ୍ଭାର ୱାଡ଼ର ରାମପାରା ଅଞ୍ଚଳରେ କେନ୍ଦ୍ରାପଡ଼ା ରାଜନଗରରେ ଧରା ପଡ଼ିଲା ମଣିଷଖିଆ କୁମ୍ଭୀର। ଚାନ୍ଦି ବାଉଁଶମୂଳ ଚରଡ଼ିଆ ନାଳରୁ ଜାଲ ପକାଇ କାବୁ କଲା ବନ ବିଭାଗ। 10 ଫୁଟ ଲମ୍ବର କୁମ୍ଭୀର କି ସମସ୍ତେ ଛାନିଆ। ଭିତରକନିକା ଭିତର ବାଉଁଶଗଡ଼ ନଦୀରେ ଛଡ଼ାଗଲା କୁମ୍ଭୀର। ଯାଜପୁର ରସୁଲପୁର ପାଖରେ NH-16 ବ୍ରିଜ୍ ଦବିଯିବା ଘଟଣା। ଠିକା ସଂସ୍ଥା ଏବଂ NHAI ପଦାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଥାନାରେ ଲିଖିତ ଅଭିଯୋଗ। ଆସନ୍ତା 22ରେ ଘଟଣାସ୍ଥଳରେ ଅନୁଧ୍ୟାନ କରିବେ ବିଶେଷଜ୍ଞ ଟିମ୍। ଖୁବ୍ ଶୀଘ୍ର ପୁଣି ମରାମତି ହେବ କହିଲା NHAI। ଢେଙ୍କାନାଳ ରୁଙ୍କା କମ୍ପାନୀ ଗେଟ୍ ଆଗରେ ବିରୋଧ। ନିଜର ହକ୍ ପାଇଁ ବସିଛନ୍ତି ତର୍କାବେଡ଼ା ବାଲିସାହିର 54 ବିଚ୍ଛିନ୍ନ ପରିବାର। 16 ବର୍ଷ ଧରି କମ୍ପାନୀ ପ୍ରତିଶ୍ରୁତି ପାଳନ କରୁନଥିବା ଅଭିଯୋଗ। ଆନ୍ଦୋଳନକାରୀଙ୍କ ଚେତାବନୀ, କ୍ଷତିପୂରଣ ମିଳିଲେ ହଟିବ ଆନ୍ଦୋଳନ। ରାଜଧାନୀରେ ନିଶା ମାଫିଆଙ୍କ ଟାର୍ଗେଟରେ ଶିକ୍ଷାନୁଷ୍ଠାନ। ବଢ଼ିଲା କମିଶନରେଟ୍, ପୋଲିସର ଚିନ୍ତା। ସ୍ୱତନ୍ତ୍ର ବୈଠକ ଡାକି ଆଲୋଚନା। କ୍ୟାମ୍ପସକୁ ଯାଇ ଛାତ୍ରଛାତ୍ରୀଙ୍କୁ କରାଯିବ ସଚେତନ। ସେପଟେ ବାଣୀବିହାର ଅଞ୍ଚଳରୁ ବିପୁଳ ଗଞ୍ଜେଇ ସିଗାରେଟ୍ ଜବତ, ଜଣେ ମହିଳା ଗିରଫ। ଐତିହାସିକ କିମ୍ବଦନ୍ତୀରେ ଭରି ରହିଛି ଗଞ୍ଜାମର ପୋତାଗଡ଼। ରହିଛି ରାଜନଅର, ଘୋଡ଼ା ଏବଂ ହାତୀଶାଳ ଓ ସୁଡ଼ଙ୍ଗ। ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ 9 କୋଟି ବ୍ୟୟରେ ଚାଲିଛି ଉନ୍ନୟନ କାର୍ଯ୍ୟ। ସମସ୍ତ ସୁବିଧା ସହିତ ଅଧିକ ଆକର୍ଷଣ କରିବା ନେଇ ଲକ୍ଷ୍ୟ।